टॉप 10 लग्जरियस कार्स कौन सांग माने आपण माने कार लवर की जदि कार लवर ताले आपण मन को ए वीडियो टी नियाती ओवर पसंद आसीबो। आज रे वीडियो रे मु पृथ्वी रो 10 टी दामी गाड़ी विषय रे कहेबी जा विषय रे आपण मन को जानि रखिबा उचित। तो चलो देखिबे हम कलेक्शन रो 10 नंबर गाड़ी टी। 10 नंबर गाड़ी टी होची बुगाटी सिरोन। बुगाटि शुणिकि त आपणको एही एक्सपेन्सिभ कार दम केते हेइतिबो आपण माने निहाती भाबरे गेस करि पारुथिबे। एहा 2.9 मिलियन यूएस डॉलर या माने भारतीय मुद्रा रे एहा 20 कोटि 30 लाख पाखा पाखी। एथिरे 8.03 लीटर W60 इंजिन रहिअछि एवं एहार टॉप स्पीड होची 261 माइल्स पर आवर। एहा एक थरक रे 15,000 हॉर्स पावर जनरेट करि पारिथाय। आम कलेक्शन रो 9th नंबर गाड़ी होची फेरारी पिनिम अरीना सर्जियो। सांग माने जो माने भावुचंती फेरारी रो कार मार्केट रेपुटेशन कमी जाइची तांका पई एहा एक सॉलिड जवाब। ए गाड़ी रो कॉस्ट होची 3 मिलियन डॉलर जहा कि भारतीय मुद्रा रे 21 कोटी पाखा पाखी एवं एहा एक इनवाइट कार ता माने कार कंपनी जहा को चाहिबे सेई माने ही केवल ए गाड़ी को परचेज करि परिबे। ए गाड़ी रो टॉप स्पीड होची 200 माइल्स पर आवर एवं यार मैक्सिमम पावर हो 562 BHP। आम कलेक्शन रो 8 नंबर गाड़ी होची बुगाटी वेरॉन बाय मेंसराय विवेर। सांग माने मु कहि रखा को चाहे एहा एक लिमिटेड एडिशन गाड़ी। यार कॉस्ट होची 3.4 मिलियन यूएस डॉलर जहा कि भारतीय मुद्रा रे 23 कोटि 80 लाख पर्यंत। ए गाड़ी को देखिले बुगाटी रो लिगेसी विषय रे जानि गए। यार टॉप स्पीड होची 200 माइल्स पर आवर एवं एहा एकाथर करे 1200 हॉर्स पावर जनरेट करिथाय। एहा एक मिड इंजन स्पोर्ट्स कार जहा को जर्मनी रे डेवलप कराई थला वोल्सवागन ग्रुप द्वारा एवं फ्रांस रे फ्रेंच मैन्युफैक्चरर बुगाटी द्वारा। आम कलेक्शन रो 7 नंबर गाड़ी होची डब्ल्यू मोटर्स लाइकन हाइपरस्पोर्ट। यार कॉस्ट होची 3.4 मिलियन यूएस डॉलर जहा माने कि भारतीय मुद्रा रे 23 कोटी 80 लाख पर्यंत। ଏହି ଗାଡ଼ିଟି ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ପାର୍ଟ 7 ପରି ହଲିଉଡ୍ ମୁଭିରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଟିର ଟପ୍ ସ୍ପିଡ୍ ଦେଖିକି ଅବୁଧାବିର ପୋଲିସମାନେ ମଧ୍ୟ ବ୍ୟବହାର କରିଲେ। ଏହାର ଟପ୍ ସ୍ପିଡ୍ ହେଉଛି 240 ମାଇଲ୍ସ ପର୍ ଆୱାର। ଏହା ଏକ ସ୍ପୋର୍ଟ୍ସ କାର୍ ଯାହାକୁ ୟୁନାଇଟେଡ୍ ଆରବ ଏମିରେଟ୍ସର ଡବ୍ଲ୍ୟୁ ମୋଟର୍ସ ଦ୍ୱାରା ମ୍ୟାନୁଫ୍ୟାକ୍ଚର କରାଯାଇଛି। ଏହା ଏକ ଲିବାନିସ୍ ଆଉ ଇଟାଲିଆନ୍ ଇଞ୍ଜିନିୟର୍ସଙ୍କ କୋଲାବରେସନ୍। ଏହା ମିଡିଲ୍ ଇଷ୍ଟର ପ୍ରଥମ ସ୍ପୋର୍ଟ୍ସ କାର୍ ଯାହାକୁ ଇଣ୍ଡିଜିନିୟସ୍ଲି ମ୍ୟାନୁଫ୍ୟାକ୍ଚର କରାଯାଇଥିଲା। ଆମ କଲେକ୍ସନର 6th ନମ୍ବର ଗାଡ଼ିଟି ହେଉଛି ଲେମ୍ବର୍ଗିନି ଭିନାନୋ। କଥା ଏଠି କାର୍ସ ନ ଚାଲିଛି ଏବଂ ଲେମ୍ବର୍ଗିନିର ନାଁ କେମିତି ବି ନ ଆସିପାରେ। ଏ ଗାଡ଼ିର କଷ୍ଟ ହେଉଛି 4.5 ମିଲିୟନ ୟୁଏସ୍ ଡଲର ଯାହାକି ଭାରତୀୟ ମୁଦ୍ରାରେ 31,50,00,000 ପର୍ଯ୍ୟନ୍ତ। ଏହା ଏକ ଇଟାଲିଆନ୍ ମାନୁଫ୍ୟାକ୍ଚର୍ କମ୍ପାନୀ ଯେଉଁଥିରେ 6.5 V12 ଇଞ୍ଜିନ୍ ଲାଗିଅଛି ଏବଂ ଏହା ଏକାଥରକେ 740 ହର୍ସ ପାୱାର ଜେନେରେଟ୍ କରିଥାଏ। ଏହାର ଟପ୍ ସ୍ପିଡ୍ ହେଉଛି 260 ମାଇଲ୍ସ ପର୍ ଆୱାର ଯାହାକି କେବଳ ଏହା 2.9 ସେକେଣ୍ଡରେ ଆଚିଭ୍ କରିନେଇଥାଏ। ଏହାକୁ ଲେମ୍ବର୍ଗିନିର 50th ଆନିଭର୍ସରୀ ପାଳିବାକୁ ବନା ହୋଇଥିଲା। ଆମ କଲେକ୍ସନର 5th ନମ୍ବର ଗାଡ଼ିଟି ହେଉଛି ଓଏନ୍ସିକ୍ CCXR ଟ୍ରିଭେଟା। ଏହା ଏକ ସ୍ୱିଡ଼ିଶ ଅଟୋମୋଟିଭ୍ ମାନୁଫ୍ୟାକ୍ଚର୍ଡ କମ୍ପାନୀ ଏବଂ ଏହାର କଷ୍ଟ ହେଉଛି 33,60,00,000। ଆପଣଙ୍କୁ କ'ଣ ଲାଗୁଛି ଏହାକୁ କ'ଣ ହୀରାରେ ଖଞ୍ଜାଯାଇଛି କି? ଆଜ୍ଞା ହଁ, ଏହି କାର୍କୁ ଏକ ସ୍ପେଶିଆଲ୍ ଟେକ୍ନିକ୍ରେ ଡିଜାଇନ୍ କରାଯାଇଛି ଯେଉଁଥିରେ ଏହାର ଏକ୍ସଟେରିୟର୍ରେ କାର୍ବନ୍ ଫାଇବର୍ ଏବଂ ଡାଇମଣ୍ଡ ଡଷ୍ଟ ୟୁଜ୍ କରାଯାଇଛି। ଏହି କାର୍ରେ 4.8 ଲିଟର ଡୁଏଲ୍ ସୁପର ଚାର୍ଜର V8 ଇଞ୍ଜିନ୍ ଲଗାଯାଇଛି ଯାହାକି ଏକାଥରକରେ 1,004 ହର୍ସ ପାୱାର ଜେନେରେଟ୍ କରିଥାଏ ଏବଂ ଏହାର ଟପ୍ ସ୍ପିଡ଼ ହେଉଛି 410 କିଲୋମିଟର ପର୍ ଆୱାର। ଆମ କଲେକ୍ସନର 4th ନମ୍ବର ଗାଡ଼ିଟି ହେଉଛି ମର୍ସିଡ଼ିଜ୍ ବେଞ୍ଜ ମେବ୍ୟାକ୍ ଏକ୍ସିଲିରୋ। କଥା ଏଠି ଚାଲିଛି ସୁପରକାର୍ସ ଏବଂ ମର୍ସିଡ଼ିଜ୍ର ନାଁ ଆମେ କେମିତି ବା ନ ନେବା। ଏ ଗାଡ଼ିର କଷ୍ଟ ହେଉଛି 10.1 ମିଲିୟନ ୟୁଏସ୍ ଡଲର ଯାହାକି ଭାରତୀୟ ମୁଦ୍ରାରେ 70,70,00,000 ପର୍ଯ୍ୟନ୍ତ। ଏହାର ଦାମ୍ ଏକ ଛୋଟ ମୋଟ ଦ୍ୱୀପ ସହିତ ମଧ୍ୟ ସମାନ।
ଏ ଗାଡ଼ିର ଫିଚର୍ସ ଏକଦମ ଲକ୍ଜୁରିୟସ୍ ଏବଂ ପଇସା ଉସୁଲ। ଏ ଗାଡ଼ିରେ 700 horsepower ଟ୍ୱିନ୍ ଟର୍ବୋ V12 ଇଞ୍ଜିନ୍ ଲାଗିଅଛି। ଆମ କଲେକ୍ସନ୍ର ଥାର୍ଡ ନମ୍ବର ଗାଡ଼ିଟି ହେଉଛି ବୁଗାଟି ସେଣ୍ଟୋ ଡିସି। ଏହାର କଷ୍ଟ ହେଉଛି $8.9 billion, ଯାହାକି ଭାରତୀୟ ମୁଦ୍ରାରେ 62.30 crore ପର୍ଯ୍ୟନ୍ତ। ଏହା ଏକ ଫ୍ରେଞ୍ଚ କମ୍ପାନୀ। ଏହି କାର୍ର ନାମ ସେଣ୍ଟୋ ଡିସିର ମାନେ ହେଉଛି 110 ଇଟାଲୀ ଭାଷାରେ। EV110 କାର୍ ଯାହାକି 90s ତାକୁ ଟ୍ରିବ୍ୟୁଟ୍ ଦେବା ପାଇଁ ଏହାକୁ ବନାଯାଇଥିଲା। ଏହାର ଟପ୍ ସ୍ପିଡ୍ ହେଉଛି 236 miles per hour। ଆମ କଲେକ୍ସନ୍ର ସେକେଣ୍ଡ ନମ୍ବର ଗାଡ଼ିଟି ହେଉଛି ରୋଲ୍ସ ରୋଏସ୍ ସ୍ୱେପ୍ଟେଲ। ଏହା ଏକ UK ମାନୁଫ୍ୟାକ୍ଚର୍ଡ କମ୍ପାନୀ। ଏହା ଦୁନିଆର ସବୁଠୁ ଏକ୍ସପେନ୍ସିଭ୍ କାର୍ସ ମଧ୍ୟରୁ ଏକ। ଏହାର କଷ୍ଟ ହେଉଛି $13 million, ଯାହାକି ଭାରତୀୟ ମୁଦ୍ରାରେ 91 crore ପାଖାପାଖି। ଏହି ଗାଡ଼ିର ସବୁ ପାର୍ଟ ଗୋଟେ ୟୁନିକ୍ଲି ଡିଜାଇନ୍ କରାଯାଇଛି ଏବଂ ଏଇଥିରେ 6.75 liter V12 ଇଞ୍ଜିନ୍ ଲଗାହୋଇଛି। ଆମ କଲେକ୍ସନ୍ର ଫାର୍ଷ୍ଟ ଗାଡ଼ିଟି ହେଉଛି ବୁଗାଟି ଲା ଭାଇଚର୍ ନୟର। ଏହାର କଷ୍ଟ ହେଉଛି $19 million, ଯାହାକି ଭାରତୀୟ ମୁଦ୍ରାରେ 1.33 crore ପର୍ଯ୍ୟନ୍ତ। ଏ ଗାଡ଼ି ବିଷୟରେ ଏହା ମଧ୍ୟ କୁହାଯାଉଛି, ଏ ଗାଡ଼ିକୁ ଫୁଟବଲ ସମ୍ରାଟ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପାଇଁ ବନାହୋଇଛି। ଏ ଗାଡ଼ିରେ 8.0 LWC ଇଞ୍ଜିନ୍ ଲାଗିଅଛି, ଯାହାକି ଏକାଥରକରେ 1500 horsepower ଜେନେରେଟ୍ କରିଥାଏ। ତ ସାଙ୍ଗମାନେ, ଏହା ହେଉଛି ଦୁନିଆର ସବୁଠୁ ଏକ୍ସପେନ୍ସିଭ୍ ଏବଂ ଲକ୍ଜୁରିୟସ୍ କାର୍ସ ବିଷୟରେ। ଏହା ଭିତରୁ କେଉଁ କାର୍ଟି ଆପଣଙ୍କର ଡ୍ରିମ୍ କାର୍, କମେଣ୍ଟ କରିକି ନିହାତି କୁହନ୍ତୁ। ଏ ଭିଡ଼ିଓକୁ ଦେଖିବା ପାଇଁ ଧନ୍ୟବାଦ, ଏବଂ ଆଗକୁ ଏହିଭଳି କିଛି ଆମେଜିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।